ବିସ୍ଥାପିତ ପରିବାରଗୁଡ଼ିକୁ ଉପଯୁକ୍ତ କ୍ଷତିପୂରଣ ଦେବା ସହ ସରକାର ସେମାନଙ୍କ ସମୂହ ଥଇଥାନ ପାଇଁ ରାଜ୍ୟର କେତେକ ସ୍ଥାନରେ ବିଜୁ ପକ୍କା ଘର କ୍ଲଷ୍ଟର ବ୍ୟବସ୍ଥା କରିଛନ୍ତି। ତାହାର ପ୍ରକୃଷ୍ଟ ଉଦାହରଣ ଦେଖିବାକୁ ମିଳେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଓ ଯଶୀପୁର ବ୍ଲକରେ। ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଶିମିଳିପାଳର କୋର୍ ଏରିଆରେ ସାନ୍ତାଳ, ହୋ ଏବଂ ଖଡ଼ିଆ ଆଦିବାସୀମାନଙ୍କର କେତେକ ଗାଁ ଅନେକ କାଳର ରହିଥିଲା। ଜୀବଜନ୍ତୁ ଓ ମଣିଷମାନଙ୍କ ଭିତରେ ଲାଗି ରହିଥିବା ସଂଘର୍ଷକୁ ଦୂର କରିବା ପାଇଁ ଶିମିଳିପାଳର କୋର୍ ଏରିଆରେ ଥିବା ଏକାଧିକ ଗାଁକୁ 2013 ମସିହାରେ ସ୍ଥାନାନ୍ତର କରିବା ଆରମ୍ଭ କରାଗଲା। ଗାଁ ଉଠାଇବା ବେଳେ ସରକାରଙ୍କ ପକ୍ଷରୁ ପ୍ରତି ପରିବାରକୁ ଆର୍ଥିକ କ୍ଷତିପୂରଣ ସହ ପୁନର୍ବାସ କଲୋନୀରେ 10 ଡିସିମିଲ୍ ଲେଖାଏଁ ଜାଗା ଯୋଗାଇ ଦିଆଯାଇଥିଲା। ବିଜୁ ପକ୍କା ଘର ଯୋଜନାରେ ସରକାରୀ ସହାୟତା ପାଇ ସେହି ସ୍ଥାନରେ ହିତାଧିକାରୀମାନେ ନିର୍ମାଣ କରିଛନ୍ତି ନିଜସ୍ୱ ପକ୍କା ଘର। କବାଟ ଘାଇରୁ ବିସ୍ଥାପିତ ହୋଇଥିବା ସମୁଦାୟ 47ଟି ପରିବାରକୁ ଯଶୀପୁର ବ୍ଲକର ମଣଦା ଏବଂ ଅନୁକୂଳପୁରଠାରେ ଥଇଥାନ କରାଯାଇଛି। ଏଠାକାର ଅଧିକାଂଶ ପରିବାର ହେଉଛନ୍ତି ସାନ୍ତାଳ ଆଦିବାସୀ। ପୁନର୍ବାସ କଲୋନୀରେ ଲୋକଙ୍କ ସୁବିଧା ପାଇଁ ରାସ୍ତାଘାଟ ସହ ଡ୍ରେନ୍ ନିର୍ମାଣ କରାଯାଇଛି। ସୋଲାର ଲାଇଟ୍ ସହ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦିଆଯାଇଛି। ସେହିପରି ବୋରୱେଲ୍ ମାଧ୍ୟମରେ ପାଣି ଉଠାଇ ପାଇପ୍ ଯୋଗେ ସବୁ ପରିବାରକୁ ଯୋଗାଇ ଦିଆଯାଉଛି। ଆମ ନିଜ ନିଜ ବିଜୁ ପକ୍କା ଘର ସ୍କିମ୍ରେ ସବୁ ଘର ଗୁଡ଼ାକ ଦିଆହେଲା ପ୍ରତ୍ୟେକ ହିତାଧିକାରୀ। ଆମେ କବାଟ ଘାଇରୁ ମଣଦାକୁ ଆମେ 47 ପରିବାର ବିସ୍ଥାପିତ ହେଇକରି ପଳେଇ ଆସିଲୁ। ଆମେ କବାଟ ଘାଇ ବିସ୍ଥାପିତ କଲୋନୀ ସାହି ମଣଦା। ଏଠି ବିଜୁ ପକ୍କା ଘର ଦିଆହେଇଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ପକ୍କା ଘର ଦେଇଛନ୍ତି। ସେଠି ଆମେ ଖପର ଘରେ ରହୁଥିଲୁ, ଏଠି ବର୍ତ୍ତମାନ ବିଜୁ ପକ୍କା ଘରେ ରହୁଛୁ। ସେହିପରି କିଆଝରି ଗାଁରୁ ବିସ୍ଥାପିତ 32ଟି ହୋ ଏବଂ 47ଟି ଖଡ଼ିଆ ଆଦିବାସୀ ପରିବାରକୁ କରଞ୍ଜିଆ ବ୍ଲକର ଖଣ୍ଡିଆଦରଠାରେ ଦୁଇଟି ଅଲଗା ଅଲଗା କଲୋନୀରେ ପୁନର୍ବାସ କରାଯାଇଛି। କିଆଝରିରୁ ଯେତେବେଳେ ଆମେ ବିସ୍ଥାପିତ ହୋଇ ଆସିଲୁ ଏ ଖଣ୍ଡିଆଦର ପୁନଃବସତି କଲୋନୀକୁ, ଆମେ ସ୍ୱତନ୍ତ୍ର ବିଜୁ ପକ୍କା ଘର ଆମେ ପାଇଛୁ। କିଆଝରିରେ ଥିଲୁ, ସେଇଟା ବହୁତ ଅବସ୍ଥାରେ ଥିନୁ। ତାପରେ ଗଭର୍ଣ୍ଣମେଣ୍ଟ ଆମକୁ ଆଣି ଖଣ୍ଡିଆଦର ଅବସ୍ଥାରେ ରଖି ବିଜୁ ପକ୍କା ଘର ଦେଇ ଆମେ ଏବେ ସୁବିଧାରେ ଅଛୁଁ। ରାଜ୍ୟର ଏହିଭଳି ପ୍ରତ୍ୟେକ ବିସ୍ଥାପିତ ପରିବାରକୁ ସୁରକ୍ଷିତ ଆଶ୍ରୟ ଯୋଗାଇଦେବା ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ।